ଆଲୋ କିରା ଖାଉଛ? ଆମ୍ବ ଟଣା ଯେମିତି କାଳିଆ କାଳିଆ କିଏ ଖାଇବ? ପାକଲା ଆମ୍ବ କି ଦିଟା ନାଇଁ ଲୋ ଦିଦି କାଳିଆ ହେଲେ କିରା ହେଲା ବଢିଆ ତ ଲାଗୁଛି ଆମ୍ବ ଖାଇବା ଲାଗି। ହ୍ୟାଲୋ ଝିଅ ଯାଇଥିଲି ବେଙ୍ଗ ଘରକୁ ବେଙ୍ଗ ମା ମୋବାଇଲରେ ଦେଖିଲି ବଢିଆ ସୋଡ଼ା ବନେଇଥିଲା ଟେଷ୍ଟ ହେଇଥିଲା କଞ୍ଚା ଆମ୍ବରେ ବନେଇଥିଲା ବୋଲ ଟେଷ୍ଟ ହେଇଥିଲା ହେନ୍ତି କାଳିଆ କାଳିଆ ନାହିଁ ହ୍ୟାଲୋ କେଡେ ସୁନ୍ଦର ଝିଅ ଦେଖା ଯାଉଥିଲା ଯେମିତି ମନ ହଉଥିଲା ଦେଇଥିଲେ ଖାଇଦେ ତୁ ଏଇ ଟିକେ କରୁତୁନି ଓହଲୋ ମହାରାଣୀ ମାନେ ବସିକିନା ମୋବାଇଲ ଦେଖୁ ମୁଁ ଏମାନଙ୍କ ପାଇଁ ଆମସରା ବନେଇବି ଗରମରେ ପଚିକିନା ନହେଲା ନାହିଁ ତମେ ନଖା କରିକି ରହିଯାଉଛି। ନାଇଁ ଲୋ ଦିଦି ତତେ ଆମେ ଧୁଙ୍କି ଦବୁ ହେଲେ ଆମର ଟିକେ ବନେଇ ଦେ ଆଉ ये सब क्या देखना पड़ रहा है ଛୁଆ ଆମ୍ବ ଖାଇବା ପାଇଁ ହବ ଯେ କେତେ ପରିଶ୍ରମ କରିବାକୁ ପଡୁଛି इतनी खुशी ନହେଲେ କେମିତି ହବ। ଓ ଏମାନେ ଏତେ କଷ୍ଟ କରୁଛନ୍ତି ଚାଲ ଯିବା ଆଉ ମୁଁ ଏବେ ଟିଙ୍ଗିରି ଫିଙ୍ଗିରି ଗୁଡାକୁ ଧରିକି ଆମ୍ବ ଆଣିବା ପାଇଁ ଚାଲିଲି ଆମ୍ବ ନେଲେ ଏମାନଙ୍କୁ ଭଣ୍ଡେଇ ଭଣ୍ଡାଇକି ଆମ୍ବରେ ବନେଇ ଦବା ଆଉ ଆମ୍ବ ତ ଆଣି ସାରିଲୁ ଏବେ ମୁଁ ବନଉଛି